नमस्कार उत्कल प्रदेश को स्वागत करछि मु शुभश्री प्रथमे हेडलाइंस मेडिकल रे महिला को ड्रेसिंग बहाना रे दुर्व्यवहार पाटनागड़ उपखंड चिकित्सालय रे एपरी कांड दमकल केन्द्र कार्यक्षम दाबी रे आमरण अनशन तहसीलदार कार्यालय सम्मुख रे राइट टू फाइट रो आमरण अनशन केन्दुझर अभावनीय घटना खाल रे पड़ी दुई बालकों मृत्यु स्थानीय अंचल रे शोकर छाया रवींद्र मंडप रे पालित हला राज्यस्तरीय अंतर्जातीय वन्य प्राणी सप्ताह 2016 कार्यक्रम रे मुख्यमंत्री नवीन पटनायक योगदान वर्तमान संपूर्ण खबर दमकल केन्द्र शीघ्र कार्यक्षम करने दाबी से राइट टू फाइट संगठन पक्षर आमरण अनशन आज तहसीलदार कार्यालय सम्मुख में राइट टू फाइट संगठन पक्षर आमरण अनशन बसी कंटापांजी में दीर्घ दिन निर्माण होता दमकल केन्द्र को संपूर्ण रूपे कार्यकारी दाबी नहीं आज राइट टू फाइट संगठन पक्षर स्थानीय तहसील कार्यालय सम्मुख में आमरण अनशन बस संगठनर सदस्य मैंने अभियोग कर निर्माण होता दमकल केन्द्र को स्थानीय विधायक उद्घाटन करते आज को दीर्घ 14 मास दमकल केन्द्र संपूर्ण कार्यकारी होना फल कंटाबांझी सहर में विभिन्न समय अघटन घटले बंगमुंडा कि बेलपड़ दमकल गाड़ी आसवे विलंब जो बहु धनजीवन नष्ट विभिन्न समय राइट टू फाइट संगठन पक्षर आंदोलन कर प्रशासन यह गुरुत्व नदेव आज आमरण अनशन बस विगत 13 अगस्त 2015 कंटाबांझी दमकल केन्द्र उद्घाटन हो सारी 14 मास पूरी गलाना किंतु एवं पर्यंत सारा कार्यक्षम होना जहाद्वारा लोक बहुत हैरान होती बेलपड़ा बगमुंडारू फायर गाड़ी आसूँ घंटा घंटा धरी लेट हवा जो कौन सी घटना हेले सब जिन नष्ट फायर गाड़ी पहुँची लोक बहुत हैरान होती आम पूर्वर जिलापाल को आम लखी जनईनु 15 दिन भितर जदि दमकल केन्द्र कार्यक्षम न हुए आम आमरण अनशन में बसमु प्रशासन आमर यही दाबी को अणदेखा करें आम आज आंदोलन पंथा अपनई कंटाबांझी मोहन सोनी को रिपोर्ट मेट्रो टीवी ब्यूरो पाकिस्तान अधिकृत काश्मीर रे थिबा समस्त आतंकवादी शिविर ओ आतंकवादी मानक लॉन्च पैड को मूलपोच करबा पई 6 मास समय दरकार बोली सेना पक्षरु कुआ जायछि पाकिस्तान अधिकृत काश्मीर रे थिबा समस्त आतंकवादी शिविर ओ आतंकवादी मानक लॉन्च पैड को मूलपोच करिया पई 6 मास समय दरकार बोली सेना पक्षरु कुआ जायछि निकटरे होइथिबा सर्जिकल स्ट्राइक रे अल्प संख्यक आतंकवादी लॉन्च पैड को नष्ट करा जायछि समर्थन मिलिले आहुरी लॉन्च पैड को नष्ट करा जियो बोली सेना पक्षरु सूचना दिया जायछि एथरो होइथिबा सर्जिकल स्ट्राइक को लोकलोचन को अणा जायछि नियंत्रण रेखा आरपटे एही सर्जिकल स्ट्राइक होइथिला एहा को लोकलोचन को आणिया परे पाकिस्तान ने थिबा आतंकवादी समर्थक ओ तांकु आर्थिक एवं आग्नेयास्त्र जोगाउथिबा व्यक्ति माने भारत रे अधिक आतंकवाद आक्रमण चाहुथिबा जणा पडिछि पाकिस्तान भी सीधासळख सेना आक्रमण न करी आतंकवादी को उस्काई भारत विभिन्न स्थान रे आक्रमण ओ विस्फोरण करबा को चाहुछि एथिपई आहुरी कार्यानुष्ठान हेबार आवश्यकता रहिछि बोली सेनार वरिष्ठ अधिकारी माने अफ दि रेकर्ड कहिछन्ति पाकिस्तान अधिकृत काश्मीर में एबे भी 40 रु अधिक आतंकवादी शिविर और 50 रु अधिक लॉन्च पैड और 200 आतंकवादी थिबा सेना पक्षरु सूचना दिया जाय छि ब्यूरो रिपोर्ट मेट्रो टीवी ब्यूरो मेडिकल रे भी महिला सुरक्षित नुए ड्रेसिंग बहाना रे महिला को दुर्व्यवहार एभली एक संगीन अभियोग पाटनागड़ उपखंड चिकित्सालय पाटनागड़ रु पुष्पांजलि नामक एक महिला पाटनागड़ उपखंड चिकित्सालय रे ड्रेसिंग पाई जाइथिबा बेले तांकु दुर्व्यवहार करा जाइथिबा अभियोग होइछि बलांगीर जिला पाटनागड़ निकटस्थ नानी सागर गाँव पुष्पांजलि मेहर नामक जने महिला गत 27 तारीख रे घरे रोसेई करथिबा समय रे कोनोसी कारणरु गैस सिलिंडर फाटी तांको देह रे निया लागि जाइथिला गुरुतर अवस्था तांकु पाटनागड़ उपखंड चिकित्सालय रे भर्ती करा जायथिला चिकित्सित होउथिबा समय रे ड्रेसिंग रूम रे पोडा घा को सफा करिया पई जायथिले तेबे सोमवार ड्यूटी रे थिबा ड्रेसिंग अटेंडेंट टिके लाला राउत महिला को ड्रेसिंग बहाना रे दुर्व्यवहार करथिबा अभियोग होईछि तेबे एही घटना रो महिला को परिवार वर्ग पाटनागड़ थाना रे एक लिखित अभियोग करथिले वर्तमान उक्त डाक्तरखाना कर्मचारी टिकेलाल राउत फेरार थिबा सह पुलिस धरिबा को चेष्टा करथिबा थानाधिकारी निर्मल चंद्र महापात्र सूचना देछन्ति
ସୁନୀଲ ଚପଦାରଙ୍କ ରିପୋର୍ଟ ମେଟ୍ରୋ ଟିଭି ବ୍ୟୁରୋ। କେନ୍ଦୁଝର ସହରରେ ସୋମବାର ଅପରାହ୍ନରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଖାଲରେ ପଡ଼ି ଦୁଇ ଜଣ ବାଳକଙ୍କ ମୃତ୍ୟୁ ଘଟିଛି। କେନ୍ଦୁଝର ସହର ବଣିଆପାଟ ଶିଶୁ ବିଦ୍ୟାମନ୍ଦିରରେ ପାଠ ପଢ଼ୁଥିବା ତୃତୀୟ ଶ୍ରେଣୀର ଛାତ୍ର ସନ୍ଦୀପ କୁମାର ସାହୁ ଓ ପଞ୍ଚମ ଶ୍ରେଣୀର ବିଭୂତି କୁମାର ସାହୁ ସ୍କୁଲରୁ ଫେରିବା ପରେ ଦୁହେଁ ବାହାରକୁ ଯାଇଥିଲେ। ତେବେ ଧୋଇ ହେବା ପାଇଁ ଏକ ଗାଡ଼ିଆକୁ ଯାଇଥିଲେ। ଗାଡ଼ିଆରେ 10 ଫୁଟ ପାଖାପାଖି ପାଣି ଥିଲା। ତେବେ ଦୁହେଁ ସେହି ଗାଡ଼ିଆରେ ପଡ଼ିଯାଇଥିବା ବେଳେ ପହଁରା ଶିଖିନଥିବାରୁ ବୁଡ଼ି ଯାଇଥିଲେ। ତେବେ କିଛି ସମୟ ପରେ ଦୁହିଁଙ୍କର ଶବ ଭାସୁଥିବାର ଦେଖି ଲୋକମାନେ ତାଙ୍କ ପରିବାରକୁ ଖବର ଦେଇଥିଲେ। ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ଦୁଇ ବାଳକକୁ ଉଦ୍ଧାର କରି କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ଡାକ୍ତର ସେମାନଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଖବର ପାଇ ଟାଉନ ଥାନା ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବକୁ ଜବତ କରିଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ ମେଟ୍ରୋ ଟିଭି ବ୍ୟୁରୋ। ଉତ୍କଳ ପ୍ରଦେଶରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର, LCC ଶହୀଦନଗର, ଜଏନ୍ PGDCA, MDSC, DCA, ଟାଲି ଆଣ୍ଡ ଲଟ୍ ମୋର୍। ସ୍ପେଶାଲ ଡିସ୍କାଉଣ୍ଟ ଫର BPL କାର୍ଡ ହୋଲ୍ଡର୍ସ, ଜଏନ୍ ଟୁଡେ। ବ୍ରେକ୍ ପରେ ସ୍ୱାଗତ। ବିବାହର ପ୍ରଲୋଭନ ଦେଖାଇ 16 ବର୍ଷର ନାବାଳିକା ସହ ଦୀର୍ଘ 2 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିବା ପରେ ଯୁବକ ଚମ୍ପଟ ମାରିଥିବା ଜଣାପଡ଼ିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ସନ୍ଥପୁରା ଗ୍ରାମରେ। ବିବାହର ସ୍ୱପ୍ନ ଦେଖାଇ ଯୁବତୀକୁ ପ୍ରତାରଣା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ସନ୍ଥପୁରା ଗ୍ରାମରେ। ବିବାହର ସ୍ୱପ୍ନ ଦେଖାଇ ଗ୍ରାମର ଦିବାକର ନାମକ ଜଣେ ଯୁବକ ସେହି ଗାଁର ଏକ 16 ବର୍ଷ ବୟସର ନାବାଳିକାକୁ ଦୀର୍ଘ 2 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଥିଲା। ଘଟଣାକ୍ରମେ ନାବାଳିକାର ପରିବାର ଲୋକେ ଜାଣିବା ପରେ ଗ୍ରାମର କେତେକ ମଧ୍ୟସ୍ଥିଙ୍କ ଜରିଆରେ ଏକ ବୈଠକ ହୋଇଥିଲା। ସେମାନଙ୍କୁ ବଳରାମ ଓ ତାଙ୍କ ପରିବାର ଫାଙ୍କି ଦେଇଥିଲେ। ନାବାଳିକାର ଗର୍ଭବତୀ ହେବାରେ ବଳରାମ ସମ୍ପୃକ୍ତି ନଥିବା କହିବା ସହ ତାଙ୍କର ପରିବାର ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିଲେ। ତେବେ ଲଜ୍ଜାରେ ମୁଣ୍ଡ ଟେକି ପାରୁନଥିବା ନାବାଳିକା ଅକ୍ଟୋବର 3 ତାରିଖରେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପଟେ ଅଭିଯୁକ୍ତ ଜଣକ ଫେରାର ଥିବା ଜଣାପଡ଼ିଛି। ମୁଁ ଡାକିଲେ ପୁଅ କହିଲା କହିଲା ମୁଁ ରକ୍ତ ଟେଷ୍ଟ କଲାନି, ମୁଁ ଆଉ ରକ୍ତ ଟେଷ୍ଟ ମୁଁ ତାକୁ ନେଲି, ରକ୍ତ ଟେଷ୍ଟ କଲେ ମୁଁ ତାକୁ ନେଲି। ଝିଅକୁ ପଚାରିଲେ ଝିଅ କହିଲା ଆଜି 2 ବର୍ଷ ହେବ ମୋ ସମସ୍ତେ ମିଶୁଛି। ତେବେ ନାବାଳିକା ଜଣଙ୍କ ଆଜି ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିବା ଜଣାପଡ଼ିଛି। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଗସ୍ତରେ ଯାଇଥିଲେ। ଏହାସହ ଜିଲ୍ଲାର ବିଭିନ୍ନ ଜନକଲ୍ୟାଣମୂଳକ ପ୍ରକଳ୍ପର ଉଦ୍ଘାଟନ କରିବା ସହ ବିଭିନ୍ନ ଯୋଜନାର ସହାୟତା ବଣ୍ଟନ କରିଥିଲେ। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଞ୍ଜାମ ଗସ୍ତରେ ଯାଇ ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 60.61 ଲକ୍ଷ ଟଙ୍କା ବ୍ୟୟରେ ନବନିର୍ମିତ ଚିକିତ୍ସା ବିଭାଗର ଉଦ୍ଘାଟନ କରିଥିଲେ। ଏହାସହ ଟାକରଡ଼ା, ଧନନ୍ତର, ଢେଙ୍ଗା ପଦଚ୍ଛକ, ଗୋଠଗା, ଅଲାରିଗଡ଼ଠାରେ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ବଣ୍ଟନ କରିଥିଲେ। ଶେରଗଡ଼ ବ୍ଲକର ଧବଲପୁର ପଞ୍ଚାୟତ ଗୃହ, ଗୋବିନ୍ଦପୁର ଅଙ୍ଗନବାଡ଼ି କେନ୍ଦ୍ର, କୁରୁଡ଼ା ଗଙ୍ଗାଧରପୁର ଅଙ୍ଗନବାଡ଼ି କେନ୍ଦ୍ରର ନୂତନ ଗୃହର ଉଦ୍ଘାଟନ ପରେ ପରେ ଅଲାରିଗଡ଼ଠାରେ ନବନିର୍ମିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ଏହାସହ ଅନେକ ଗ୍ରାମରେ ବିଭିନ୍ନ ଯୋଜନାର ସହାୟତା ବଣ୍ଟନ କରିଥିଲେ। ତେବେ ହିଞ୍ଜିଲିରେ ଥିବା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ବିଜ୍ଞପ୍ତି ଅଞ୍ଚଳ ପରିଷଦର ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ 6,13,68,000 ଟଙ୍କା ବ୍ୟୟରେ ନିର୍ମିତ ଭୂତଳ ଜଳ ଭଣ୍ଡାର ଓ ପାଇପ୍ ଯୋଗେ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ତେବେ ଏହି ସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ସମେତ
ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଗଞ୍ଜାମରୁ ମନୋଜଙ୍କ ରିପୋର୍ଟ ମେଟ୍ରୋ ଟିଭି ବ୍ୟୁରୋ। ପାକିସ୍ତାନ ସେନା ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରେ ଆଜି ପୁଣି ଯୁଦ୍ଧ ବିରତି ଉଲ୍ଲଙ୍ଘନ କରିଛି। ଏନେଇ ପାକିସ୍ତାନୀ ସେନା ଏଲ୍ଓସିରେ ଚାରିଥର ଯୁଦ୍ଧ ବିରତି ଉଲ୍ଲଙ୍ଘନ କରିଥିଲେ। ପାକିସ୍ତାନ ସେନା ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରେ ଆଜି ପୁଣି ଯୁଦ୍ଧ ବିରତି ଉଲ୍ଲଙ୍ଘନ କରିଛି। ଜାମ୍ମୁ ଓ କାଶ୍ମୀରର ରାଜୌରୀ ଜିଲ୍ଲାର ନୌସେରା ସେକ୍ଟରର ତିନୋଟି ଅଞ୍ଚଳରେ ଏଲ୍ଓସି ନିକଟରେ ଥିବା ଭାରତୀୟ ସେନା ଶିବିର ଉପରକୁ ପାକ୍ ସେନା ପକ୍ଷରୁ ଗୁଳି କରାଯାଇଥିଲା। ଏହା ସହିତ ଏହିସବୁ ଅଞ୍ଚଳରେ ସାଧାରଣ ନାଗରିକଙ୍କ ବସତି ଉପରକୁ ଲକ୍ଷ୍ୟ କରି ମଧ୍ୟ ଗୁଳି କରାଯାଇଥିଲା। ପ୍ରତିରକ୍ଷା ମୁଖପାତ୍ର କର୍ଣ୍ଣେଲ ମନୀଷ ମେହତା ଆଜି ଭୋର 5:15 ନୌସେରାର ତିନୋଟି ଅଞ୍ଚଳରେ ପାକ୍ ସେନା ପକ୍ଷରୁ ଗୁଳିମାଡ଼ କରାଯାଇଥିଲା। ଭାରତୀୟ ଯବାନମାନେ ଏହାର କଡ଼ା ଜବାବ ଦେଇଥିଲେ। ପାକିସ୍ତାନୀ ସେନା ଏଲ୍ଓସିରେ ଚାରିଥର ଯୁଦ୍ଧ ବିରତି ଉଲ୍ଲଙ୍ଘନ କରିଥିଲେ। ଏଥିରେ 5 ସାଧାରଣ ନାଗରିକ ଆହତ ହୋଇଥିଲେ। ବ୍ୟୁରୋ ରିପୋର୍ଟ ମେଟ୍ରୋ ଟିଭି ବ୍ୟୁରୋ। ରାଜ୍ୟସ୍ତରୀୟ ଅନ୍ତର୍ଜାତୀୟ ବନ୍ୟପ୍ରାଣୀ ସପ୍ତାହ 2016 ସ୍ଥାନୀୟ ରବୀନ୍ଦ୍ର ମଣ୍ଡପଠାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟସ୍ତରୀୟ ଆନ୍ତର୍ଜାତିକ ବନ୍ୟପ୍ରାଣୀ ସପ୍ତାହ 2016 ସ୍ଥାନୀୟ ରବୀନ୍ଦ୍ର ମଣ୍ଡପଠାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ସେ କହିଥିଲେ ଜନସମାଜରେ ସଚେତନତା ମାଧ୍ୟମରେ ବନ୍ୟପ୍ରାଣୀ ସଂରକ୍ଷଣ ସମ୍ଭବପର ଏବଂ ଆଧୁନିକ ଜ୍ଞାନକୌଶଳର ବ୍ୟବହାର ବନ୍ୟପ୍ରାଣୀ ସଂରକ୍ଷଣରେ ବିଶେଷ ସହାୟକ ହେବ। ଏଥିସହ କାର୍ଯ୍ୟକ୍ରମରେ ରାଜ୍ୟ ଜଙ୍ଗଲ ଏବଂ ପର୍ଯ୍ୟାବରଣ ତଥା ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ରାଜ୍ୟବାସୀଙ୍କୁ ବନ୍ୟପ୍ରାଣୀ ଏବଂ ସେମାନଙ୍କ ଆବାସସ୍ଥଳୀର ସୁରକ୍ଷା ଏବଂ ସଂରକ୍ଷଣ ଦିଗରେ ପ୍ରଚେଷ୍ଟିତ ହେବା ପାଇଁ ଆହ୍ୱାନ ଜଣାଇଥିଲେ। ଏହି ଅବସରରେ ଏକ ରାଜ୍ୟସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଏଥିରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହ ଚଳିତ ବର୍ଷ ରାୟଗଡ଼ାର ଡକ୍ଟର ଗୌରାଙ୍ଗ ଚରଣ ରାଉତଙ୍କୁ ବନ୍ୟପ୍ରାଣୀ ସଂରକ୍ଷଣରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ରାଜ୍ୟସ୍ତରୀୟ ବିଜୁ ପଟ୍ଟନାୟକ ବନ୍ୟପ୍ରାଣୀ ସଂରକ୍ଷଣ ପୁରସ୍କାର 2015-16 ଦ୍ୱାରା ସମ୍ମାନିତ ପ୍ରଦାନ କରାଯାଇଥିଲା। ଲାଗୁଛି ମୁଁ ତ କାମ କରିବା ପାଇଁ କାମ କରି ଚାଲିଥିବି, ଏଇଟା ଗୋଟେ ଆଉ ଗୋଟେ ଦାୟିତ୍ୱ ବରଂ ବଢ଼ିଗଲା ସିନା, ଲାଗିବାର କିଛି ନାହିଁ। ମୁଁ ଆୱାର୍ଡ଼ ପାଇଁ ସେତେ ଆଶାୟୀ ନଥିଲି, ତେଣୁ ଏଇଟା ମୁଁ ଭାବୁଛି ଏଇଟା ଗୋଟେ ଦାୟିତ୍ୱ ଆଉ ଗୋଟେ ବଢ଼ିଗଲା ମୋତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମନୋଜଙ୍କ ରିପୋର୍ଟ ମେଟ୍ରୋ ଟିଭି ବ୍ୟୁରୋ। ଉତ୍କଳ ପ୍ରଦେଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।